জয় জগন্নাথ। দর্শক বন্ধু, বাস্তু সচেতনতার আজির অধ্যায়কু আপনমানকু স্বাগতম। পূর্ব অধ্যায় মানকরে আমি আলোচনা করিছিলে চারিদিক পূর্ব পশ্চিম উত্তর দক্ষিণ এই চারিদিকর যে 32 দেবতা সেই 32 দেবতাঙ্ক স্থানরে মুখ্য প্রবেশ দ্বার কলে কেউ দেবতাঙ্ক স্থানরে মুখ্য দ্বার কলে কোন ভালো মন্দ ফল মিলিব সে বিষয়ে আলোচনা করিলে। আজি আমি উত্তর দিগকু 8 ভাগ করি প্রত্যেক ভাগরে দেবতাঙ্কু স্থাপিত করিবা এবং সেই দেবতাঙ্ক স্থানরে মুখ্য প্রবেশ দ্বার কলে কোন শুভ এবং অশুভ ফল মিলিব সে বিষয়ে জানিবা। দেখন্তু মু তলু আরম্ভ করছি উপরকু। আমি প্রথমে জানিবা উচিত কেমিতি এটাকু একু এমিতি ভাগ করিবা না। আপন মনে করন্তু এই যে প্লট মধ্যে আপন কম্পাস ধরিকি ছিড়া হলে এবং পূর্ব পশ্চিম উত্তর দক্ষিণ জানিগলে। এবে কো করিবে, প্লট ভিতর থাই বাম পটরু ডাহাণ পটকু ক্রমান্বয়ে ভাগ করিবে। সেইভাবে উত্তর দিগকু মধ্য প্লট ভিতরে ছিড়া হয়ে বাম পটরু ডাহাণ পটকু ক্রমান্বয়ে 1, 2, 3, 4 করিকি ভাগ করিবে এবং পূর্ব পটকু মধ্য সেইভাবে বাম পটরু ডাহাণ পটকু ভাগ করিবে। এয়া হি ঠিক অটে। এবে আমি প্রথম ভাগ বিষয়ে জানিবা। উত্তর দিগর প্রথম ভাগরে রোগ, এই রোগ স্থানরে যদি আমি মুখ্য প্রবেশ দ্বার করন্তি তাহা কোন দব না হত্যা, অকাল মৃত্যু, বন্ধন যোগ, স্ত্রী হানি, শত্রু বৃদ্ধি, দুঃখ দরিদ্র, এসবু দব। এবে আমি দ্বিতীয় ভাগ, দ্বিতীয় ভাগর অধিপতি বা দেবতা হচ্ছেন নাগ। এই নাগঙ্ক স্থানরে যদি আমি মুখ্য প্রবেশ দ্বার করন্তি তাহা আমাকে শত্রু বৃদ্ধি করিব, দুর্ভাগ্যর শিকার হবা, স্ত্রী দোষ হব, ঈর্ষা পরায়ণ হেবে। তৃতীয় ভাগর মুখ্য দেবতা হচ্ছন্তি মুখ্য। এই মুখ্যঙ্ক স্থানরে যদি আমি মুখ্য দ্বার করিবা তাহলে ধন সন্তান প্রাপ্তি, সুখ সমৃদ্ধি ভোগ, উত্তমা স্ত্রী প্রাপ্তি প্রভৃতি ঘটিব। চতুর্থ ভাগ হেলা এই দিগর দেবতা হচ্ছন্তি ভল্লাট। ভল্লাটঙ্ক স্থানরে যদি মুখ্য প্রবেশ দ্বার করিবা তার ধন ধান্য গোপলক্ষ্মী, সুখ সম্পদ ভোগ, অন্যর ধন সম্পত্তি লাভ এসবু ক্রমান্বয়ে মিলি চালিব। পঞ্চম ভাগর দেবতা হচ্ছন্তি সোম। এই সোমঙ্ক স্থানরে যদি আমি মুখ্য প্রবেশ দ্বার করিবা তাহলে কোন মিলিব না ধন সুখ হানি, পরিবার প্রতি বিমুখ, বৈরাগ্য ভাব, ধর্ম মাগরে গতি করিবা, অতি ধার্মিক হয়ে যাওয়া, এইসব জিনিস মিলিব। ষষ্ঠ ভাগর দেবতা হচ্ছন্তি ভুজগ। এই ভুজগঙ্ক স্থানরে যদি আমি মুখ্য দ্বার করিবা তাহলে কোন মিলিব না সন্তান মানক সহ শত্রুতা, অভদ্র ব্যবহার, কুহাড়িয়া, এসবু এই স্থানর প্রভাবর ঘটিব। সপ্তম স্থানর দেবতা হচ্ছন্তি অদিতি। এই অদিতিঙ্ক স্থানরে যদি আমি মুখ্য প্রবেশ দ্বার করিবা তাহলে দাম্পত্য কলহ, স্ত্রী মানকর দোষ, অযথা ভয়, শোক, গৃহপালিত পশু নষ্ট এসবু ঘটি চালিব। অষ্টম ভাগর অধিপতি হচ্ছন্তি দিতি। এই দিতিঙ্ক স্থানরে মুখ্য প্রবেশ দ্বার কলে নির্ধনতা, রোগ, বিভিন্ন বাধাবিঘ্ন, অপমৃত্যু, সন্তান নাশ এসবু ঘটিব। কিন্তু ব্যবসায়ী মানুষ যদি কি ব্যবসায়ী তাঁকর এই অষ্টম ভাগের মুখ্য দ্বার হয়েছে এমানক ব্যাঙ্ক কিংবা শুদ্ধ বালাঙ্ক ঠার ঋণ মিলি থাকে, প্রচুর ঋণ মিলিব তা ব্যবসায় করা পরিশোধ যদি করে তাহলে ভালো, যদি পরিশোধ ন করে পারে তাহলে সে ঋণরে সে বুড়ি যাবে। এই দ্বার হচ্ছে লক্ষণ। তাহলে এ দ্বার যে আমার ব্যাঙ্ক ঋণ বড়াই দেব, আমার যদি ক্ষমতা নাকু শুঝবা আমি ওল্টি ঋণরে বুড়ি যাবা। এথিরু আমি জানিলে যে চারিদিকর যে 32 দেবতা অছন্তি সেই 32 দেবতাঙ্ক মধ্যরু মাত্র 8টি দেবতা আমার মুখ্য দ্বার পাই দায়ী। সেমানে হেলে পূর্ব দিগর জয়ন্ত আর মহেন্দ্র,
ଦକ୍ଷିଣ ଦିଗର ବିତଥ ବୃହକ୍ଷତ, ପଶ୍ଚିମ ଦିଗର ସୁଗ୍ରୀବ ଏବଂ ପୁଷ୍ପଦନ୍ତ, ଉତ୍ତର ଦିଗର ମୁଖ୍ୟ ଓ ଭଲାଟ। ଏଇ ଆଠଟି ଦେବତା ଏହି ସ୍ଥାନରେ ଯଦି ଆମେ ମୁଖ୍ୟ ପ୍ରବେଶ ଦ୍ୱାର କରନ୍ତି ତାହେଲେ ତାହା ଘର ପରିବାର ପାଇଁ ସୁଖ ସମୃଦ୍ଧିଦାୟକ ହେବ। ବାକି ଆଉ ଯେଉଁ 22 ପଦ ରହିଲା ସେଠି ଯେଉଁ ଦେବତାମାନେ ବାସ କରୁଛନ୍ତି ସେଇ ସ୍ଥାନମାନଙ୍କରେ ଯଦି ଆମେ ମୁଖ୍ୟ ଦ୍ୱାର କରିବା ତାହା ଅଶୁଭ ଫଳ ପ୍ରଦାନ କରିବ। ମୁଁ ଯାହା କହିଲି ଏସବୁ ସରଳ ବାସ୍ତୁର ନିୟମ, କିନ୍ତୁ ବାସ୍ତୁଶାସ୍ତ୍ର ଯେତିକି ସରଳ ସେତିକି ଜଟିଳ ମଧ୍ୟ। ଆସନ୍ତୁ ଜାଣିବା କେମିତି। ମନେ କରନ୍ତୁ ଏଇ ପ୍ଲଟ୍ଟା ଆପଣଙ୍କର, ଆପଣ ଆର ମୁଖ୍ୟ ଦ୍ୱାର କରିବା ପାଇଁ ବାହାରିଲେ। ଆପଣ ପ୍ରଥମେ କ'ଣ କରିବେ, ପ୍ଲଟ୍ର ମଝିକି ଯିବେ, ସେଠି କମ୍ପାସ୍ ଥୋଇବେ, କମ୍ପାସ୍ ଥୋଇକି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ବାହାର କରିବେ ଦିଗ। ମନେ କରନ୍ତୁ ଆପଣଙ୍କୁ ଉତ୍ତର ମୁହାଁ ପ୍ଲଟ୍ ଏବଂ ଏଇଟା ଉତ୍ତର ମୁହାଁ। ଆମେ ଯେଉଁଗୁଡ଼ା ଆଲୋଚନା କଲେ ସେଇଟା କ'ଣ, ସିଧା ସେଇ ସେଣ୍ଟର ପଏଣ୍ଟରୁ ବ୍ରହ୍ମସ୍ଥଳରୁ ସିଧା ଉତ୍ତର ଦିଗ ହେଲା 0°। କିନ୍ତୁ ଆପଣ ପ୍ଲଟ୍କୁ ଗଲା ପରେ ଦେଖିଲେ ଯେ ଆପଣଙ୍କର ଉତ୍ତର ଦିଗ ଆସିକି ଏପଟରେ, ଏଇଟା 0°। ଆପଣଙ୍କର କେମିତି କ'ଣ କରିବେ, ମୁଖ୍ୟ ଦ୍ୱାର କେମିତି କରିବେ, ବେଳେବେଳେ କ'ଣ ହବ ନା ଆପଣଙ୍କ ଉତ୍ତର ଦିଗ ଆସିକି ଏପଟରେ। ଏସବୁ ପ୍ଲଟ୍କୁ କହନ୍ତି ବିଦିଶା ପ୍ଲଟ୍। ଦିଗ ମଝିରେ ନଥାଇକି ଦିଗ କିଛି ଟିଲ୍ଟ ବା ଢଳିକି ରହିଥାଏ। ଏଇ ଜାଗାମାନଙ୍କରେ ମୁଖ୍ୟ ପ୍ରବେଶ ଦ୍ୱାର କରିବା ବଡ଼ କଷ୍ଟଦାୟକ। ମନେ କରନ୍ତୁ ଆପଣଙ୍କର ମଝିରୁ ଦେଖିଲେ ଉତ୍ତର ଦିଗ ଆସିକି ଏଇ ପଟକୁ ରହିଛି, ପଶ୍ଚିମ ଆଡ଼କୁ ଢଳି ଆସିଛି। କିନ୍ତୁ ଆପଣ କ'ଣ କରିବେ, ପଶ୍ଚିମ ଆଡ଼କୁ ଯଦି ଢଳି ଆସିଲା ତାହେଲେ ଏଇ ଯେଉଁ ଅଦିତି ଭୁଜକ ସୋମ ଏମାନେ ଏଇଠିକି ପଳେଇ ଆସିବେ। ଆପଣ ଜାଣିପାରିବେନି, ଆପଣ ଭାବିବେ ବୋଧେ ମୁଁ ମୁଖ୍ୟ ଭଲାଟ ବୋଧେ ଏଇଠି ରହିଛନ୍ତି, ମୁଖ୍ୟ ଭଲାଟା ଆସିକି ପଶ୍ଚିମ ଦିଗକୁ ପଳେଇ ଆସିଥିବେ। ଆପଣ ସୋମ ଭୁଜକ ଅଦିତି ଆ ଭିତରୁ କେଉଁଟା ଆସିକି ଏଠି ପହଞ୍ଚି ଯାଇଥିବ, ଆପଣ ସେଇ ଜାଗାରେ ମୁଖ୍ୟ ଦ୍ୱାର କରିଦେବେ, ଯାହା ପରବର୍ତ୍ତୀ କାଳରେ ଆପଣଙ୍କୁ ହଇରାଣ କରିବ। ତେଣୁ ବା ଆପଣଙ୍କର ମୁଖ୍ୟ ଦ୍ୱାର ଦେଖିଲେ ଡାହାଣ ପଟକୁ ଟିକେ ଯାଇକି ପୂର୍ବ ଆଡ଼କୁ ଟିକେ ଢଳି ଯାଇଛି। ଆପଣ ଯେତେବେଳେ ଏଇଠି ଏଇଟା ପଳେଇ ଯାଇଛି ଆପଣ କିନ୍ତୁ ଭାବିବେ ଏଇଠି କ'ଣ ଆମର ରୋଗ ଏଠିକି ପଳେଇ ଆସିଥିବ ବା ପଶ୍ଚିମ ଦ୍ୱାର ପାପ ଜଖମା ବି ଏଠିକି ପଳେଇ ଆସିଥିବ। ଆପଣ ଯାଇକି ପ୍ଲଟ୍ରେ ଦେଖିଲେ ଯେ ଆପଣଙ୍କର ଉତ୍ତର ଦିଗ ପୂର୍ବ ଆଡ଼କୁ ଢଳିକି ରହିଛି। ଏଥିପାଇଁ ଆପଣଙ୍କର ପାଖ ଆଖରେ ଥିବା ବା ବାସ୍ତୁ ଜ୍ଞାନ ଥିବା କୌଣସି ଲୋକ ବ୍ୟକ୍ତି ବା ଭଲ ବାସ୍ତୁ ଜ୍ଞାନ ଥିବା କୌଣସି ବାସ୍ତୁବିତ୍ଙ୍କର ଏଇଭଳିଆ ଜାଗା ଥିଲେ ପରାମର୍ଶ ନେବେ। ପ୍ରଥମେ ଆପଣ ଜାଗାକୁ ଯାଇ ଦେଖିବେ ଯେ ଆପଣଙ୍କର ପ୍ଲଟ୍ରେ ଦିଗ ଗୁଡ଼ିକ କିପରି ଅଛି। ଯଦି ସିଧା ସିଧା ଥିବ ଆପଣ ନିଜେ ବି ବାହାର କରିଦେବେ ଆଠ ଭାଗ କରିକି, କିନ୍ତୁ ଯଦି ପୂର୍ବ ଆଡ଼କୁ ଢଳି ଯାଇଥିବ କିମ୍ବା ପଶ୍ଚିମ ଆଡ଼କୁ ଢଳି ଯାଇଥିବ ଯେଉଁଟା ଆପଣଙ୍କୁ ବଡ଼ ଦ୍ୱନ୍ଦ୍ୱରେ ପକାଉଥିବ, ସେଇ ଜାଗାମାନଙ୍କରେ ଆପଣ ବାସ୍ତୁ ଜ୍ଞାନ ଥିବା କୌଣସି ବାସ୍ତୁବିତ୍ଙ୍କର ପରାମର୍ଶ ନେବା ବାଞ୍ଛନୀୟ। ଏବେ ଆସନ୍ତୁ ମୁଖ୍ୟ ପ୍ରବେଶ ଦ୍ୱାର ବିଷୟରେ ଆଉ କିଛି ଜାଣିବା। ଆପଣଙ୍କର ମୁଖ୍ୟ ପ୍ରବେଶ ଦ୍ୱାର ଠାରୁ ମୁଖ୍ୟ ଫାଟକ ଆକାରରେ ଲମ୍ବ ଏବଂ ଓସାରରେ ଅଧିକା ହେବା ଉଚିତ, ଏବଂ ମୁଖ୍ୟ ପ୍ରବେଶ ଦ୍ୱାର ଘର ଭିତରର ଅନ୍ୟ ଦ୍ୱାରମାନଙ୍କ ଠାରୁ ମଧ୍ୟ ଲମ୍ବ ଏବଂ ପ୍ରସ୍ତରେ ଅଧିକା ହେବା ଉଚିତ। ଇଏ ଗୋଟେ ମୁଖ୍ୟ ନିୟମ। ମୁଖ୍ୟ ଦ୍ୱାର ସବୁବେଳେ ତା ସାମ୍ନା ସଫା ସୁତୁରା ରହିବା ଦରକାର। ମୁଖ୍ୟ ଦ୍ୱାର କେବେ ହେଲେ ଆପେ ଆପେ ବନ୍ଦ ହୋଇଯାଉନଥିବ କି ଆପେ ଆପେ ଖୋଲୁନଥିବ। ମୁଖ୍ୟ ଦ୍ୱାରର ସାମ୍ନାରେ କୌଣସି ଦ୍ୱାର ବେଧ ବା କୌଣସି ଖମ୍ବ ଇଲେକ୍ଟ୍ରି ଖୁଣ୍ଟ ଗଛ ଏସବୁ ନଥିବ, ଏହା ପ୍ରତି ଟିକେ ଧ୍ୟାନ ଦେବେ। ପୂର୍ବ ଦିଗର ମୁଖ୍ୟ ପ୍ରବେଶ ଦ୍ୱାରରେ ଆପଣ ଲତା ଫୁଲ ମୟୂର ଏସବୁ ଚିତ୍ର କରିପାରିବେ। ଦକ୍ଷିଣ ଦିଗର ମୁଖ୍ୟ ପ୍ରବେଶ ଦ୍ୱାରରେ ଆପଣ ଲତା କରିପାରିବେ, ଫୁଲ କରିପାରିବେ, ଟ୍ରାଇଆଙ୍ଗଲ ବା ତ୍ରିଭୁଜ ଚିତ୍ର ଅଙ୍କନ କରିପାରିବେ। ପଶ୍ଚିମ ଦିଗର ମୁଖ୍ୟ ପ୍ରବେଶ ଦ୍ୱାରରେ ଆପଣ ଚାହିଁଲେ ଗୋଲାକୃତି ଆକାରର ବା ଚାରିକୋଣିଆ ଆକାରର ଚିତ୍ର କିଛି କରିପାରିବେ।
ଉତ୍ତର ଦିଗର ମୁଖ୍ୟ ଦ୍ୱାରରେ ଆପଣ ଚାହିଁଲେ ଗୋଲାକାର ବା ଅର୍ଦ୍ଧବୃତ୍ତାକାର ବା ଅଣ୍ଡାକାର ଏଇ ଟାଇପ୍ର ଚିତ୍ର କରିପାରିବେ। କେବେ ହେଲେ ତ୍ରିଭୁଜ ଚିହ୍ନ ଉତ୍ତର ଦିଗ କବାଟରେ ଅଙ୍କନ କରିପାରିବେନି, କେବେ ହେଲେ ଗୋଲାକାର ଚିହ୍ନ ପୂର୍ବ ଦିଗର ଦ୍ୱାରରେ ଅଙ୍କନ କରିବେ ନାହିଁ। ଏହା ଆପଣଙ୍କୁ ବାସ୍ତୁଦୋଷ ପ୍ରଦାନ କରିବ। ଇଏ ତ ଗଲା ଆପଣଙ୍କର ଗୋଟେ ନୂଆ ଜାଗାରେ ଘର କରିବାକୁ ଯାଉଛନ୍ତି, ମୁଖ୍ୟ ଦ୍ୱାର କେମିତି କରିବେ ସେଥିପାଇଁ ଏହିସବୁ କଥା କହିଲି। କିନ୍ତୁ ଆପଣଙ୍କର ଅଲରେଡ଼ି ଘର ଅଛି ଏବଂ ଆପଣ କୌଣସି ଫ୍ଲାଟ୍ରେ ରହୁଛନ୍ତି, ଆପାର୍ଟମେଣ୍ଟରେ ରହୁଛନ୍ତି, ତାର ତ ମୁଖ୍ୟ ପ୍ରବେଶ ଦ୍ୱାର ଅଛି, ତାକୁ ତ ଆଉ ଘୁଞ୍ଚାଘୁଞ୍ଚି କରିପାରିବେନି। ତାକୁ ଆପଣ ଜାଣିବା ପାଇଁ କେଉଁ ପଦ ବା କେଉଁ ଭାଗ ବା କେଉଁ ଦେବତାରେ ଅବସ୍ଥିତ ଅଛନ୍ତି ଆପଣଙ୍କର କମ୍ପାସ୍ ବା ଦିଗ ନିର୍ଣ୍ଣୟ ଯନ୍ତ୍ରର ଜ୍ଞାନ ନିହାତି ଦରକାର। ତାକୁ ଜାଣିଲା ପରେ ଆପଣଙ୍କର ସେଇ ଯେଉଁ ଘରେ ରହୁଛନ୍ତି ସେଇ ଘରର ମଝିରେ କମ୍ପାସ୍କୁ ରଖି ଆପଣ ଆଗେ ଦିଗ ଜାଣିବେ, କେଉଁ ଦିଗକୁ ଆମର ଦୁଆର ମୁହଁ ଅଛି, ଏବଂ ତାପରେ ତାକୁ ପ୍ରତ୍ୟେକ ଦିଗକୁ ଚାରି ଭାଗ କରି ଆପଣଙ୍କର ଦିଗର ଭାଗ ପଡ଼ିବ 90 ଡିଗ୍ରୀ। ଯେହେତୁ ଦିଗ ନିର୍ଣ୍ଣୟ ଯନ୍ତ୍ର 360 ଡିଗ୍ରୀ, ପ୍ରତ୍ୟେକ ଦିଗକୁ ଭାଗ କଲେ 90 ଡିଗ୍ରୀ ପଡ଼ିବ। ଏଇ 90 ଡିଗ୍ରୀକି ଆପଣ 8 ଭାଗ କରିବେ ଏବଂ ଆପଣଙ୍କ ଦ୍ୱାର କେଉଁ ଭାଗରେ ପଡ଼ୁଛି ତାକୁ 1-2 କରିକି ଗଣିଯିବେ, ଏବଂ ସେଇ ଗଣିଗଲା ପରେ ଯେଉଁ ଭାଗରେ 3-4 ଯଦି ଥିବ ତ ନିଶ୍ଚିତ ଭଲ ଦେଉଥିବ, ଯଦି ଅନ୍ୟ କେଉଁ ଭାଗରେ ଥିବ ଏବଂ କ'ଣ ଖରାପ ଦେଉଛି ସେଇ ଭାଗରେ ଆପଣ ମୁଁ ଯାହା କହିଲି ଆପଣ ଦେଖିକି ଜାଣିପାରିବେ, ଶୁଣିକି ଜାଣିପାରିବେ ଏବଂ ଦେଖିବେ ସେଇଆ ହେଉଛି କି, ଯଦି ହେଉଥିବ ତା'ର ପ୍ରତିକାର କରିବେ। ମନେ କରନ୍ତୁ ଏଇ ଉତ୍ତର ଦିଗ ମୁଖ୍ୟ ଭଲ୍ଲାଟ ଏଇ ଜାଗାରେ ଆପଣଙ୍କର ମୁଖ୍ୟ ଦ୍ୱାର ନହେଇ ରୋଗ ଆଉ ନାଗ ଏ କଣରେ ଆପଣ ମୁଖ୍ୟ ଦ୍ୱାର କରିଛନ୍ତି ଏଇ ଜାଗାରେ ହେଇଯାଇଛି, ଏବଂ ରୋଗ ଆଉ ନାଗର ଯେଉଁ କୁପ୍ରଭାବ ଆପଣ ପାଇଚାଲିଛନ୍ତି, ଘରେ କାହାର ହଠାତ୍ ମର୍ଡ଼ର ହେଇଯାଇଛି ବା କାହାର ହତ୍ୟା ହେଇଛି ବା କାହାର ଅକାଳ ମୃତ୍ୟୁ ହେଇଯାଇଛି ବା ଦୁର୍ଘଟଣା ହେଇଯାଇଛି, ଅକାଳ ମୃତ୍ୟୁ ହେଇଯାଇଛି, ସ୍ତ୍ରୀ ହାନିକା ସ୍ତ୍ରୀ ମରିଯାଇଛି ରୋଗରେ ବା ଯେକୌଣସି କାରଣରୁ, ଶତ୍ରୁ ବୃଦ୍ଧି ଘଟୁଛନ୍ତି, ଦୁଃଖ ଦରିଦ୍ର ବଢ଼ି ଚାଲିଛି ଆଗ ଅପେକ୍ଷା, ବା ଯଦି ଆପଣ ନାଗ ଭାଗରେ ଘର କରିଛନ୍ତି ଶତ୍ରୁ ବୃଦ୍ଧି ଦୁର୍ଭାଗ୍ୟର ଶିକାର ହେଉଛନ୍ତି, ସ୍ତ୍ରୀର ଦୋଷ ବାହାରୁଛି ଏବଂ ଆପଣ ଈର୍ଷା ପରାୟଣ ଅନ୍ୟମାନଙ୍କ ପ୍ରତି ହେଉଛନ୍ତି, ଅନ୍ୟମାନେ ଆପଣଙ୍କୁ ଈର୍ଷା କରୁଛନ୍ତି, ଏଭଳିଆ କିଛି ଘଟୁଛି, ତାହେଲେ ସିମ୍ପଟମ୍କୁ ମ୍ୟାଚ୍ କରିବେ, ଲକ୍ଷଣ ସହିତ ସେ ଦ୍ୱାରମୁହଁକୁ ଆପଣ ଦେଖିବେ। ଯଦି ଏହିସବୁ ଦେଉଥାଏ ବୋଲି କାରଣ ଆପଣ ଅନୁଭବ କରନ୍ତି ତାହେଲେ ଯାଇକି ପ୍ରତିକାର କରିବେ। ତା ପ୍ରତିକାର କ'ଣ, ଅତି ସହଜ ପ୍ରତିକାର, ପୂର୍ବ ଦିଗର ଯେଉଁ ଦ୍ୱାରରେ ଯଦି ଭୁଲ ଜାଗାରେ ହେଇଥାଏ ସେଠି ଆପଣ ସବୁଜ ରଙ୍ଗର ପଟି ଲଗାଇଦେବେ ବା ସବୁଜ ରଙ୍ଗ ଦ୍ୱାର ମୁହଁର ତଳପଟରେ ଦେଇଦେବେ। ଯଦି ଦକ୍ଷିଣ ଦିଗରେ ଏଇଭଳିଆ କିଛି ଭୁଲ ଜାଗାରେ ମୁଖ୍ୟ ଦ୍ୱାର ହେଇଛି ତା ଆପଣ ଲାଲ ରଙ୍ଗର ପଟି ଲଗାଇ ପାରିବେ ବା ଆପଣଙ୍କର ତମ୍ବା ପାତ ବି ବ୍ୟବହାର କରିପାରିବେ, ତମ୍ବା ଷ୍ଟଡ୍ ମିଳୁଛି ତାକୁ ମଧ୍ୟ ବ୍ୟବହାର କରିପାରିବେ, ଏସବୁ ବ୍ୟବହାର କରିପାରିବେ। ପଶ୍ଚିମ ଦିଗରେ ଯଦି ଭୁଲ ଜାଗାରେ ମୁଖ୍ୟ ଦ୍ୱାର ହେଇଛି ତାହେଲେ ଆପଣ ସେଇ ଷ୍ଟଡ୍ ଅଛି, ଆଇରନ୍ ଷ୍ଟଡ୍ ହଉ, ଆଇରନ୍ ଷ୍ଟ୍ରିପ୍ ହଉ ବା କହିଲେ ଆଇରନ୍ ପାତ ହଉ ବା ଧଳା ରଙ୍ଗରେ ଏହାର ପ୍ରତିକାର କରିପାରିବେ। ଯଦି ଆପଣ ଉତ୍ତର ଦିଗରେ କୌଣସି ଭୁଲ ଜାଗାରେ ମୁଖ୍ୟ ଦ୍ୱାର ହେଇଯାଇଛି ତାହେଲେ ଆପଣ ଆଲୁମିନିୟମ୍ ଷ୍ଟ୍ରିପ୍ ହଉ ବା ଆଲୁମିନିୟମ୍ ଷ୍ଟଡ୍ ହଉ ବା ନୀଳ ରଙ୍ଗରେ ପ୍ରତିକାର କରିପାରିବେ। ମନେ କରନ୍ତୁ ପଶ୍ଚିମ ଦିଗର ଏଇ ଭୁଲ ଜାଗାରେ ଆପଣଙ୍କର ମୁଖ୍ୟ ଦ୍ୱାର ହେଇଯାଇଛି, ଆପଣ ଦେଖିଲେ ପଶ୍ଚିମ ଦିଗର ଏଇ ଦ୍ୱାରର ଯାହା ଫଳ ଆପଣ ପାଉଛନ୍ତି ବୋଲି ଅନୁଭବ କଲେ ତାହେଲେ କ'ଣ କରିବେ, ଏ ମୁଖ୍ୟ ଦ୍ୱାର ତଳେ ବନ୍ଧ ଯେଉଁଠି ଅଛି ଏଇଠି ଧଳା ରଙ୍ଗର ଦେଇଦେବେ, 3-4 ଇଞ୍ଚର ପଟି ଦେଇଦେବେ ବା ଧଳା ରଙ୍ଗ କିଣିକିରି ଆପଣ ଏଇଠି ଲଗାଇଦେବେ, ବା ଲୁହାର ପାତ ମଧ୍ୟ ଖୋଳିକିରି ଏଠି ଲଗାଇ ପାରିବେ, ବା ଲୁହାର ଷ୍ଟଡ୍ ମିଳୁଛି ବାସ୍ତୁ ଷ୍ଟଡ୍ ତାକୁ ମଧ୍ୟ ଏଠି ପୋତା ଯାଇପାରିବ। ତାଦ୍ୱାରା କ'ଣ ହେବ, ଏଇ ଯେଉଁ ଖରାପ ଦେଉଥିଲା ଅଶୁଭ ପ୍ରଭାବ ଦେଉଥିଲା ତାହା ଧୀରେ ଧୀରେ ବନ୍ଦ ହେଇଯିବ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଗୃହକୁ ପ୍ରବେଶ କଲେ ପ୍ରଥମେ ବାହାରେ କ'ଣ ଥୋଇକି ଯାଆନ୍ତି, ଜୋତା, ଏଇ ଜୋତା ବା ସୁ ରିଆକ୍ ବା ଯାହା କହନ୍ତି ଜୋତା ଷ୍ଟାଣ୍ଡ ସେଇ ବିଷୟରେ ଆଲୋଚନା କରିବା। କାରଣ ଆଗେ ଘର ଭିତରକୁ ଯିବାକୁ ହେଲେ ଜୋତାକୁ ବାହାରେ ରଖିବାକୁ, ଆମେ ଜୋତାକୁ କ'ଣ କରନ୍ତି ଇଆଡ଼େ ସିଆଡ଼େ ପକାଇ ଦେଇକି ଯାଆନ୍ତି, ତାଦ୍ୱାରା ମଧ୍ୟ ବାସ୍ତୁଦୋଷ ଉତ୍ପନ୍ନ ହୁଏ ବନ୍ଧୁଗଣ। ତେଣୁ ପ୍ରତ୍ୟେକ ଘରର ଜୋତା ଷ୍ଟାଣ୍ଡ
ଯାହାର ଯେଉଁ ଦିଗରେ ଘର ହେଇଛି ସେଇ ଦିଗରେ କେଉଁ ଜାଗାରେ ତୋତାକୁ ସଜେଇକିରି ରଖିଲେ ତାହା ବି ଆମ ପାଇଁ ଶୁଭଦାୟକ ହେବ, ସେ ବିଷୟରେ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ଆଜିର ଏଇ ଯେଉଁ କଥା ଗୁଡ଼ିକ କହିଲି, ଯଦି ଆପଣଙ୍କ ମନକୁ ପାଉଥାଏ ତାହେଲେ ତାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ ମଧ୍ୟ କରିବେ। ରହିଲି, ଧନ୍ୟବାଦ।